हाय एवरीवन सकाळର ସବୁ କାମ ଓକେ କରିଦେଇ ମୁଁ ମାମା ଓ ଆପୁ ବାହାରେ ଯାଇଥିଲୁ ଟିକେ ରେଡ଼ି ହୋଇ ବୁଲି। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଜାଣିପାରିବେ ଆମେମାନେ କେଉଁଠିକି ବୁଲିବା ପାଇଁ ଯାଇଛୁ ଆଉ ସେଠାରେ କ'ଣ କ'ଣ ସବୁ କଲୁ। ଭିଡ଼ିଓରେ କଣ୍ଟିନ୍ୟୁ। ଯାଉଥିବା ବାଟରେ ମାର୍କେଟରୁ କିଛି ଜିନିଷ ଭାଇ ଯାଇ କିଣାକିଣି କରିସାରିଥିଲା ଏବଂ ତାପରେ ଆମେ ଯାଇଥିଲୁ ଆମ ମାମୁଁ ଘର। ସତରେ ସାଙ୍ଗମାନେ ନିଜ ମାମୁଁ ଘରକୁ ଯିବା ପାଇଁ କାହିଁକି କେଜାଣି ମନରେ ବହୁତ ଖୁସି ଓ ଆନନ୍ଦ ଆସିଥାଏ। ବୋଧହୁଏ ସମସ୍ତଙ୍କ ଲାଇଫରେ ସେମିତି ହିଁ ହୋଇଥାଏ। ମୋତେ ତ ବହୁତ ଖୁସି ଲାଗେ। ମାମୁଁ ଘରେ ପହଞ୍ଚି ସାରିବା ପରେ ମାମୁଁ ଓ ଆପୁ କେଉଁଠି ବୁଲିବା ପାଇଁ। ଏ ହିରୋଇନ୍ ହେଉଛନ୍ତି ମୋ ମଝିଆ ଆଣ୍ଟି और ମୁନା ଆଣ୍ଟି ଓ ମାମା ଆପୁ ମୁଁ ଅଙ୍କଲ ଗୁଡୁଲୁ ଆମେ ସମସ୍ତେ ସାଙ୍ଗ ହୋଇ ମାଉସୀ ଘରକୁ ଯାଇଥିଲୁ। କାହିଁକି ନା ଆଜି ମାଉସୀ ଘରେ ଥିଲା ମାଉସୀ ଝିଅର। ଫାଇନାଲି ଆମେ ଆଣ୍ଟିଙ୍କ ଘରେ ଆସି ପହଞ୍ଚିଗଲୁ। ବହୁତ ସାରା ଖୁସି ଲାଗୁଥିଲା। ଆଣ୍ଟି ଓ ମାମା ଯାଉଥିଲେ। ଆଣ୍ଟିଙ୍କ ଘରେ ଥିବା ଛୋଟ ଝିଅଟି ଆସି ତାଙ୍କୁ ସମସ୍ତଙ୍କୁ ପ୍ରଣାମ କରିଦେଇଥିଲେ। ଏ ହେଉଛନ୍ତି ଆମ ଜେଜେ ମାନେ ସେ ହେଉଛନ୍ତି ଆଣ୍ଟିଙ୍କ ଶ୍ୱଶୁର। ସେ ତାଙ୍କର ଖୁସି ମନରେ ଆମକୁ ଆଦରି ନେଇଥିଲେ। ସେପଟେ ଥିଲେ ମୋ ସାନ ଅଙ୍କଲ, ତାଙ୍କ ପାଖରେ ଥିଲେ ମୋ କ୍ୟୁଟି ଆଣ୍ଟି ସୋନା ଆଣ୍ଟି, ମାଇ ଫେଭରାଇଟ୍ ଆଣ୍ଟି। ଝିଅର ନାଁ ଦିଆହେଇଥିଲା ସାନଭି, ମାମୁଁ ତାକୁ ଧରିଥିଲେ। ପରେ ଆମେ ଜଳଖିଆ ଖାଇଥିଲୁ। ଜଳଖିଆରେ ଥିଲା ବରା, ଚପ୍, ସିଙ୍ଗଡ଼ା, ଜିଲାପି, ମିଠା। ସମସ୍ତେ ଝିଅ ପାଖରେ ବସି ଗପସପ କରିଥିଲେ ଓ ମା ସମସ୍ତଙ୍କୁ ଖାଇବାକୁ ଦିଆଇଥିଲେ। ଆରେ କ'ଣ ହବ, ଏତେ ସାରା ଯାହା ପାଇଁ ହେଉଛି ମୋ ସାନଭି ତ ଶୋଇଛି। କିଛି ସମୟ ପରେ ମୁଁ ଟିକେ ଝିଅକୁ ଧରିଥିଲି ଏବଂ ଝିଅ ସହିତ ଟିକେ ଖେଳିଥିଲି। କିଛି ସମୟର ବ୍ୟବଧାନ ପରେ ଘରେ ପ୍ରସ୍ତୁତ ହୋଇଥିବା ଶିରିଣୀ ଭୋଗ ଓ ମିଠେଇ ସବୁ କୁନି କୁନି ପିଲା ଓ ବଡ଼ ଲୋକମାନଙ୍କୁ ଦିଆ ହୋଇଥିଲା। ଜେଜେ ସେମାନଙ୍କୁ ଖାଦ୍ୟ ଦେଉଥିଲେ ଏବଂ ସେମାନେ ଏହାକୁ ଖୁସି ମନରେ ଖାଇ ଦେଉଥିଲେ। ଆମ ସମସ୍ତଙ୍କ ପାଇଁ ରେଡ଼ି ହୋଇଯାଇଥିଲା ପୁରୀ, ମିକ୍ସ ଭେଜ୍ କରି ଆଉ କ୍ଷୀରି। ଆଣ୍ଟି ଆମ ସମସ୍ତଙ୍କୁ ଖାଦ୍ୟ ପରଷି ଦେଇଥିଲେ। ଆମେ ସମସ୍ତେ ମିଳିମିଶି ଏକାଠି ବସି ସାଙ୍ଗ ହୋଇ ଖାଦ୍ୟ ଗ୍ରହଣ କରିଥିଲୁ। ସମସ୍ତେ ଜାଣିଥିବେ ଭଉଣୀମାନେ ଦେଖାହେଲେ ତ ସେମାନଙ୍କ ଗପ କେବେ ସରିନଥାଏ। ସାଙ୍ଗ ହୋଇ ସେମାନଙ୍କ ହସ ଖୁସି ହୋଇଥିଲା ଏବଂ ସମସ୍ତେ ଖାଇ ପିଇ ସାରି ଖୁସି ମଧ୍ୟ ହେଇଥିଲେ। ସେଠାରେ ଆପୁଲୁ ଜଗନ ମାମୁଁ ଖାଉଛନ୍ତି। ଆପୁଲୁ କ୍ୟାମେରାକୁ ଅନେଇ ଦେଇଥିଲା ହେଲେ ସେ ଜାଣିନଥିଲା ତା ଫଟୋ। ଏବେ ମୋ ସୁନ୍ଦରୀ ଉଠିଥିଲା ଏବଂ ସୁନ୍ଦରୀ ଉଠି ସାରିଲା ପରେ ଟିକେ ଖେଳିଥିଲା। ସମସ୍ତେ ତା ଖେଳକୁ ଦେଖି ଖୁସି ଅନୁଭବ କରିଥିଲେ। କିଛି ସମୟ ପରେ ଆମେ ଘର ଅଭିମୁଖେ ଯାତ୍ରା କରିଥିଲୁ। ଅଙ୍କଲ, ଜେଜେ, ଆଈ, ଆଣ୍ଟି ସମସ୍ତେ ଆମକୁ ଛିଡ଼ା ହୋଇଥିଲେ ବାଟେଇ ଦେବା ପାଇଁ। ହେଲେ ମୋ ମନ ତ ଘର ଭିତରେ ଥିବା ହିରୋଇନ୍ ପାଖକୁ ଯାଇଥିଲା।